ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆଜି ନେଇ ଆସିଛି ଓଡ଼ିଆ ଘରର ଏକ ଟେଷ୍ଟି ରେସିପିଟିଏ। ଭେଣ୍ଡିରେ ତ ଆପଣମାନେ ବହୁତ ପ୍ରକାର ବନେଇ ଖାଇଥିବେ। ଥରେ ଏ ଭେଣ୍ଡିରେ ଆଳୁ ଆମ୍ବୁଲ ଦିଆ ଖଟାକୁ ଟ୍ରାଏ କରନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିବା। ମୁଁ ଏଠି 200 ଗ୍ରାମର ଭେଣ୍ଡିକୁ ନେଇଛି। ତାକୁ ପ୍ରଥମେ ଆମେ ଭଲ ଭାବରେ ଧୋଇ ନେବା। ଏବେ ଆମେ କଟ୍ କରିବା। ବେଶୀ ଛୋଟ କାଟିବେନି। ମୁଁ ଯେମିତି କାଟୁଛି, ଦୁଇ ସାଇଡରୁ ପ୍ରଥମେ କାଟିବା, ମଝିରେ କଟ୍ କରିବା। ଯେମିତି ଟିକିଏ ବଡ଼ ଥିବ। ଛୋଟ ପିସ୍ ହେଲେ ଭେଣ୍ଡିଟା ସିଝି ଭାଙ୍ଗିଯାଏ। ଗୋଲ ଗୋଲ କରି କାଟିବେ। ସବୁ ଯେମିତି ଗୋଟେ ସାଇଜରେ ରହିବ। ଗୋଟେ ସାଇଜ ହେଲେ ସୁନ୍ଦର ଦେଖାଯିବ। ଗୋଟେ ମିଡିୟମ ସାଇଜର ଆଳୁ ନବା। ତାକୁ ମଧ୍ୟ ଧୋଇ ତାର ଚୋପାକୁ କାଢିବା। ଆଳୁ ପଡିବା ଦ୍ୱାରା ଖଟାର ଫ୍ଲେଭରଟା ଅଧିକ ହୋଇଥାଏ। ପିଲାମାନେ ବି ଆଳୁ ଖାଇବା ପାଇଁ ପସନ୍ଦ କରନ୍ତି। ଆଳୁକୁ ମଝିରୁ କଟ୍ କରିବା। ମୋଟା ମୋଟା ଲେୟର ଦେଇ କାଟିବା। ଦେଖନ୍ତୁ, ସବୁ ଆଳୁ ସମାନ ଭାବରେ କାଟି ହୋଇଛି। ଏଠି ମୁଁ ବିଲାତି ତିନୋଟି ଧୋଇ ନେଇଛି। ଖଟାରେ ଟିକେ ଅଧିକ ବିଲାତି ଦରକାର। ତାକୁ ବି ଆମେ କଟ୍ କରି ନେବା। ଗୋଟେ ପିଆଜ ମଧ୍ୟ କାଟି ନେବା। ଛୋଟ ପିଆଜ ହେଲେ ଦିଟା ନେବେ, ନହେଲେ ଗୋଟେ ମିଡିୟମ ସାଇଜର ପିଆଜ ନେବେ। ଏବେ ଆମର ପରିବା କଟା ସରିଗଲା। ଚାଲନ୍ତୁ, ଆମେ ତାକୁ ପ୍ରସ୍ତୁତ କରିବା। ପୂର୍ବରୁ ମୁଁ ଗ୍ୟାସରେ କଢ଼ାଇ ଗରମ କରି ନେଇଥିଲି। ସେଥିରେ ଅଳ୍ପ କିଛି ରିଫାଇନ୍ ଅଏଲ ଦେଇ କାଟି ରଖିଥିବା ଭେଣ୍ଡିକୁ ଫ୍ରାଏ କରିବା। ସେଥିରେ କିଛି ଅଳ୍ପ ହଳଦୀ ଗୁଣ୍ଡ, ଲୁଣ ଦେଇ ତାକୁ ଫ୍ରାଏ କରିବା। ହଳଦୀ ଦେବା ଦ୍ୱାରା ଭେଣ୍ଡିର କଲର ଆସିଥାଏ ଓ ଲୁଣ ଦେବା ଦ୍ୱାରା ଭେଣ୍ଡି ଜଲ୍ଦି ସିଝିଥାଏ। ଭେଣ୍ଡିକୁ ବେଶୀ ସିଝାଇବେ ନାହିଁ। ତାର ଲାଳାଂଶ ମରିବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ଏବେ ଆମର ଫ୍ରାଏ ହେଇଗଲାଣି। ତାକୁ ଏବେ ଆମେ ଗୋଟେ ଜାଗାରେ କାଢି ନେବା। ଏବେ ମଧ୍ୟ ସେଇ ସେମ୍ କଡ଼େଇରେ କିଛି ରିଫାଇନ୍ ଅଏଲ ଦେଇ କାଟି ରଖିଥିବା ଆଳୁକୁ ହଳଦୀ ଲୁଣ ଦେଇ ଫ୍ରାଏ କରିନେବା। ଫ୍ରାଏ କରିବା ଦ୍ୱାରା ଆଳୁଟା 70% ସିଝିଯାଏ ଆଉ ଝୋଳରେ ମଧ୍ୟ ଟେଷ୍ଟ ଲାଗେ। ଏବେ ଆମର ଆଳୁ ଫ୍ରାଏ ହେଇଗଲାଣି। ତାର କଲର ମଧ୍ୟ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଲାଲ ଲାଲ ଭାବରେ ଫ୍ରାଏ ହେଇଛି। ତାକୁ ଏବେ ଆମେ କାଢି ନବା। ଆଳୁ ଓ ଭେଣ୍ଡି ଆମର ଫ୍ରାଏ ହୋଇଗଲା। ଚାଲନ୍ତୁ, ଏବେ ପ୍ରସ୍ତୁତ କରିବା। ସେହି କଢ଼େଇରେ ବଳକା ଅଏଲରେ ଦିଟା ଶୁଖା ଲଙ୍କା, କିଛି ଫୁଟଣ, କିଛି ଭୃସଙ୍ଗା ପତ୍ର ଦେଇ ତାକୁ ଆମେ ଫୁଟଣ କରିବା। ଟିକେ ସମୟ ଆମେ ଚଲେଇ ନେବା। ତାପରେ କାଟି ରଖିଥିବା ପିଆଜକୁ ତା ଦେହରେ ଦେବା। ପିଆଜକୁ ଆମେ କିଛି ସମୟ ପାଇଁ ଭାଜି ନେବା, ତାର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ। ଏବେ କଲର ଚେଞ୍ଜ ହେଇଗଲାଣି। ଏବେ କାଟି ରଖିଥିବା ଟମାଟୋକୁ ତା ଦେହରେ ଦେବା। ଟମାଟୋ ସିଝିବା ପାଇଁ ଆମେ କିଛି ସମୟ ତାକୁ ଫ୍ରାଏ କରିନେବା। ଟମାଟୋ ଆମର 50% ସିଝିଗଲାଣି। ଏବେ ମୁଁ ସୋରିଷ ମସଲା ଦେଉଛି। ଏଥିରେ ମୁଁ ସୋରିଷ, ଜିରା, ଶୁଖିଲା ଲଙ୍କା ଦିଟା, ଅଦା ରସୁଣ ନେଇଛି। ତାକୁ ମୁଁ ଆଗରୁ ପେଷ୍ଟ କରି ରଖିଥିଲି। ଆପଣମାନଙ୍କୁ ଦେଖେଇବା ଭୁଲି ଯାଇଥିଲି। ଏଥିରେ ତେଜପତ୍ର ଦିଟା ଦେବେ। ସୋରିଷ ମସଲା, ପିଆଜ, ଟମାଟୋ, ତେଜପତ୍ର ଏସବୁକୁ ମିଶିବା ପାଇଁ 2ରୁ 3 ମିନିଟ ପାଇଁ ଆମେ ଏପଟ ସେପଟ କରି ଓଲଟାଇ ନେବା। ଏବେ ଏସବୁ ଭଲ ଭାବରେ ମିଶିବା ପାଇଁ ବା ସିଝିବା ପାଇଁ ତା ଦେହରେ ଅଳ୍ପ ପାଣି ଦେଇ ତାକୁ 5 ମିନିଟ ପାଇଁ ଘୋଡ଼େଇ ନେବା। ଯେକୌଣସି ତରକାରୀ ହଉ, ଘୋଡ଼େଇଲେ ତାର ବାସ୍ନାଟା ଭଲ ଆସେ। ଏବେ 5 ମିନିଟ ହୋଇଗଲାଣି। ଏବେ ଆମେ କାଢି ଦେଖିବା। ୱାଓ, କେତେ ସୁନ୍ଦର କଲର ଆସିଛି। ମସଲା ବି ଭଲ ବାସ୍ନା ଆସୁଛି। ମସଲା ଏବେ ଆମର ପୁରା ରେଡି। ଆମେ ପୂର୍ବରୁ ଫ୍ରାଏ କରି ରଖିଥିବା ଭେଣ୍ଡି ଆଳୁକୁ ତା ଦେହରେ ଦେଇ ତାକୁ ଏପଟ ସେପଟ କରି 2-3 ମିନିଟ ପାଇଁ କଷି ନେବା, ଯାହା ଫଳରେ ଆଳୁ ଓ ଭେଣ୍ଡିରେ ମସଲା ଭଲ ଭାବରେ ମିଶିଯିବ। ଏବେ ଆମର କଷା ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେବା। ଆପଣମାନେ ଅଳ୍ପ ପାଣି ନେବେ। ଏଥିରେ ବେଶୀ ପାଣି ଦରକାର ନାହିଁ। ମୁଁ ଏଠି 1.5 ଗିନା ନେଇଛି। ପାଣି ଦେଲା ପରେ ତାକୁ ଭଲ ଭାବରେ ଏମିତି ଗଳେଇ ନେବେ। ତାକୁ 5 ମିନିଟ ପାଇଁ ଫୁଟିବା ପାଇଁ ଛାଡ଼ିଦେବେ। ଯେହେତୁ ଭେଣ୍ଡି ଆଳୁ ଆଗରୁ ଫ୍ରାଏ ହୋଇଯାଇଛି, ତେଣୁ ବେଶୀ ସମୟ ଫୁଟିବ ନାହିଁ। ଏବେ ଆମର ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପାଣି ମଧ୍ୟ କମି ଯାଇଛି। ସବୁଠୁ ମେନ୍ ଜିନିଷ ହେଉଛି ଆମ୍ବୁଲ। ଆମ୍ବୁଲ ଦେଲେ ତାର ଫ୍ଲେଭରଟା ଅଧିକ ବଢିଥାଏ। ତେଣୁ ମୁଁ ଏଠୁ ଗୋଟେ ଆମ୍ବୁଲ ପକେଇଛି। ତାପରେ କାଟି ରଖିଥିବା ଧନିଆ ପତ୍ରକୁ ଦେଇ ଭଲ ଭାବରେ ତାକୁ 2 ମିନିଟ ପାଇଁ ଫୁଟିବା ପାଇଁ ଛାଡ଼ିଦେବେ। ଏବେ ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ଭେଣ୍ଡି ଆଳୁ ବେସର ଖଟା। ଯଦି ଆପଣମାନଙ୍କୁ ଏ ଭିଡିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ ଗୋଟେ କମେଣ୍ଟ ଦେବେ, ଯାହା ଫଳରେ